ଜାଣିଶୁଣି ହଜେଇ ଦିଆଯାଇଛି। ଜାଣିଶୁଣି ଜାଣିଶୁଣି ହଜେଇ ଦେବେ କ'ଣ ସେବା ତମେ ହଜେଇ ଦେବେ? ନା ନା ସେବା ତମେ ଅଛି ଆପଣ ଭୁବନେଶ୍ୱରରୁ ଏଠି ଏଠୁ ମାଗିଲେ ପୁଣି ଆଉ ଗୋଟେ ମନ୍ଦିର ଅଫିସରେ ଫାଇଲ ଯିବ। ମୂଳ ପ୍ରଶ୍ନ ମୁଁ ପଚାରୁଛି, ମୁଁ ପଚାରୁଛି, ଯେହେତୁ ହାଇକୋର୍ଟରେ ସମୟ ଥିଲା, ହାଇକୋର୍ଟରେ ଦାଖଲ କରିବାକୁ ପଡ଼ିଥାନ୍ତା, ସେଇଥିପାଇଁ ସମୟ ନେବା ପାଇଁ ଇଏ ଗୋଟେ ବାହାନା କି? ସମୟ ନେବା ପାଇଁ ବାହାନା କି ନାହିଁ ସେଟା ଓକିଲ ଓକିଲ ଭାଷାରେ କହିବେ। ଆମେ ସେବା ଇତିହାସ କହିବୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଜିନିଷ କିଛି ହଜିବନି, ଆଉ ଯାହା ହଜିଲେ ବି ଜଗନ୍ନାଥଙ୍କ ଦ୍ୱାରା ମିଳିଯିବ, ଆଉ ଯାହା ନ ହଜିଥିଲେ ବି ଆଉ ଗୋଟେ ପାଇପ୍ ଫାଇଲ ପୁରୀରୁ ଯାଇକି ପହଞ୍ଚିବ। ସବୁ ପ୍ରଶ୍ନ ସବୁ ପ୍ରଶ୍ନର ଆପଣ ଉତ୍ତର ପାଇଗଲେ, ମାନେ ବିଜେଡି ନେତା ସେବାୟତ ଗୌରୀ ବାବୁ ସବୁ ପ୍ରଶ୍ନର ଆପଣ ଉତ୍ତର ଦେଇଦେଲେ। ଆଡଭୋକେଟ୍ ହିସାବରେ, ଆଇନଜୀବୀ ହିସାବରେ ଆପଣ କ'ଣ କହୁଛନ୍ତି? ଏଇଟା ସେଇ ବାହାନା, ସେଇଥିରେ ଆପଣ ରହିବେ, ଷ୍ଟିକ୍ କରିବେ ଯେ ହଁ ବାହାନା, ଏଇଟା ବାହାନା ଥିଲା ସମୟ ଗଢ଼ିବା ପାଇଁ। ଦେଖନ୍ତୁ, ଆହୁରି ବିନମ୍ରତାର ସହିତ, ଆଇନର ମୁଁ ବିଶେଷ କିଛି ବିଶେଷ ଜାଣିନି, ମହାମୂର୍ଖ ସେ ବିଭାଗରେ, କିନ୍ତୁ ଆମେ କହିପାରିବାନି ଆଇନ ଆମେ ଜାଣିଛେ। କିନ୍ତୁ ଗୋଟେ ସାଧାରଣ ଲୋକର ପ୍ରଶ୍ନ ହେଲା ଯେ ଗୌରହରି ବାବୁ ଯେଉଁ କଥା କହିଲେ, ବା ସିଏ ତ ସେବକ ଲୋକ, ଏପଟେ ସରକାରୀ ଲୋକ, ସିଏ କ'ଣ କରିବେ, ସେ ବାଲାନ୍ସ କରିବେ? ତାଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ପଚାରିବା ଯେ ସରକାର, ଆପଣ କହୁଛନ୍ତି ଦୁଇଟା ଫାଇଲ୍ ହଜିଛି, ଆପଣଙ୍କ ପ୍ରତିନିଧି ଗୌରହରି ବି କହୁଛନ୍ତି ଗୋଟେ ଫାଇଲ୍ ଯେଉଁଟା ମ୍ୟାନେଜିଂ କମିଟି ଆଉ ଥରେ କରିହେବ, କେଉଁଟା ତାହେଲେ ଠିକ୍? ସରକାର କହିଛନ୍ତି ଦୁଇଟା ଫାଇଲ୍ ହଜିଛି, ଗୌରହରି ବାବୁ ଏପର୍ଯ୍ୟନ୍ତ ସରକାର ସ୍ପଷ୍ଟ କରିନାହାନ୍ତି କେଉଁ ଫାଇଲ୍ ହଜିଛି, ଭେରି ସ୍ପେସିଫିକ୍, ଏଇଟା ଗୋଟେ ମୂର୍ଖ ସାଧାରଣ ଲୋକର ପ୍ରଶ୍ନ। ଆପଣ କେମିତି କହୁଛନ୍ତି ଗୋଟେ ଫାଇଲ୍ ମ୍ୟାନେଜିଂ କମିଟି, ଫାଇଲ୍ ତ ଯୋଡ଼େ ହଜିଛି, ତେଣୁକରି ସେଇଟା କ'ଣ ସରକାର ସ୍ପଷ୍ଟ କରନ୍ତୁ, ଆପଣ ଆମେ କିଏ କହିବା ପାଇଁ? ଯଦି ସେଇଟା ନ ହୋଇଥିବ ଆଉ କ'ଣ ହେଇଥିବ? ସରକାର ସ୍ପଷ୍ଟ କଲେ ଦୁଇଟା ଫାଇଲ୍ ହଜିଛି, ଏଇ ହଜିବାର କାରଣ କ'ଣ? ଯଦି ଏଇ ସମୟରେ ଯେଉଁଟା ଦୁଇ ତିନି ଦିନ ପରେ ବା ଦୁଇ ଦିନ ପରେ ହାଇକୋର୍ଟରେ ଜବାବ ରଖିବାର ଅଛି, ଏବଂ ସରକାରଙ୍କ ତରଫରୁ ଏଇ ଯେଉଁ ଫାଇଲ୍ ହଜିଛି ବୋଲି ଚିଠିଟି ଗଣମାଧ୍ୟମକୁ ସର୍କୁଲେଟ୍ କରାଯାଉଛି, ଗଣମାଧ୍ୟମକୁ ବଣ୍ଟା ଯାଉଛି, ଏହାର ଭିତରେ ରହସ୍ୟ କ'ଣ? ଓଡ଼ିଶାବାସୀ କ'ଣ ଏତେ ଭକୁଆ? ସେ ଯୁଗ ଆଉ ଅଛି ମାନେ କ'ଣ ଲୋକ ଜଣେଇଦେବେ ଗୋଟେ ହଜିଯାଇଛି? ଆମେ ଟାଇମ୍ ନେବୁ, ହାଇକୋର୍ଟ କାନରେ ପଡ଼ିଯିବ, ମିଡ଼ିଆ ହାଇଲାଇଟ୍ କରିବ, ଟାଇମ୍ ନେବା ପାଇଁ ସୁବିଧା ହେବ। ଭାଇ, ତମ ଆଇନ ପରାମର୍ଶଦାତା ତମକୁ ଭୁଲ କଥା କହିଛନ୍ତି, ଏଇଟା ଭୁଲ। ହଜିବାର ଯଦି ସରକାରୀ ଦପ୍ତରରେ ହଜିବ ନାହିଁ, ଟେବୁଲ ଟୁ ଟେବୁଲ, ଟେବୁଲ ଟୁ ଟେବୁଲ ଯିବ, ରେଜିଷ୍ଟର ସବୁ ମେଣ୍ଟେନ୍, ହଜିଯିବ କୁଆଡ଼େ ଆଜ୍ଞା? କେବଳ ହାଇକୋର୍ଟ ଛାଟ ରୁ ବଞ୍ଚିବା ପାଇଁ ମିଛ ଭୁଆଁ ଭୁଲେଇ ନାଟକ କରି ଯେମିତି ହଜିଗଲା, ଯୋଉ ଭୁଆଁ ଭୁଲଉଛନ୍ତି ଧରା ପଡ଼ିଗଲା। ଚାବି ଯେମିତି ହଜିଗଲା, ଇଏ ସେମିତି ହଜିଗଲା ନାଇଁ ତ? ନା ହଜେଇ ଦିଆଗଲା, ଚାବି ଯେମିତି ହଜିଯାଇଥିଲା, ଚାବି ହଜିଗଲା 2018 ମସିହା। ଖାଲି ଚାବି ହଜିଲାନି, ସେତେବେଳର ଜିଲ୍ଲାପାଳ ସ୍ୱପ୍ନରେ ଚାବି ପାଇଗଲେ ଏବଂ କାହାକୁ ଦେଖେଇଲେନି, ରଘୁବୀର ଦାସ କମିଶନ ବସିଲା କିନ୍ତୁ ତାର ନିଷ୍କର୍ଷ କେହି ଜାଣିଲେନି, ସତ୍ୟପତ୍ର ଦାଖଲ ହେଲା ନାହିଁ, କିନ୍ତୁ ସେ କମିଶନ ବି କଲେକ୍ଟର ନେଇକିରି ଚାବି ଦେଲା ନାହିଁ, କିନ୍ତୁ କହିଲେ ମୋତେ ସ୍ୱପ୍ନ ହେଇଦେଲେ ଜଗନ୍ନାଥ, ମୁଁ ରେକର୍ଡ ରୁମ୍ରୁ ପାଇଗଲି ଚାବି। ଭଗବାନ ଅନିଲ ବାବୁ, ଆପଣଙ୍କ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ସନ୍ଦେହ କରୁଥିଲେ, ରତ୍ନଭଣ୍ଡାର ଚାବି ହଜିଗଲା, 5 ବର୍ଷ ହେଇଗଲା, ମିଳିଲା ନାହିଁ, ହାଇକୋର୍ଟ କହିଛନ୍ତି ଖୋଲିବା ପାଇଁ, ଆଉ ସରକାର ମଧ୍ୟ ଖୋଲୁନାହାନ୍ତି, ସେଇ ବାହାନାରେ ସମୟ ଗଡ଼େଇ ଚାଲିଛନ୍ତି, ସେ ପ୍ରଶ୍ନ ମଧ୍ୟ ପଚାରିଲେ ମୁଖ୍ୟ ପ୍ରଶାସକ ଉତ୍ତର ଦେଉନାହାନ୍ତି।